ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଆଉ ଗୋଟେ ରେସିପି କରିବା, ଯାହାର ନାଁ ହେଉଛି ଛଚିନ୍ଦ୍ର ଆଳୁ ଭଜା। ତ ଆଗରୁ ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଥିଲି। ଏବେ ଆମେ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ଫୁଟିଗଲା ପରେ ପିଆଜ ଭାଜିଦେବା। ଦେଖନ୍ତୁ, ଏଇ ଛଚିନ୍ଦ୍ର ଆଳୁ ଭଜାଟା ପୁରା ଛତୁ ଟେଷ୍ଟ ଲାଗିବ। ତ ମୁଁ ଏଠି ଆଗରୁ ଛଚିନ୍ଦ୍ର ଆଳୁ କାଟିକି ଧୋଇକି ରଖିଦେଇଥିଲି। ତ ଆପଣମାନେ ଏଇ ଛୋଟ ଛୋଟ ସାଇଜ୍, ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍କି କାଟିବେ। ତାପରେ ଆମର ପିଆଜ ଭାଜି ହେଇଯାଇଥିବା ଟିକେ, ତାପରେ ଆମେ ଛଚିନ୍ଦ୍ରା ଆଳୁ କାଟିକି ରଖିଥିବା ଆଗରୁ, ତାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସେସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇ ଦେବା ଭଲ ଭାବରେ। ଲୁଣ ଆଉ ହଳଦୀଟାକୁ ଗୋଳେଇ ଦେଇକି ଆମେ ତାପରେ ତାକୁ ଆଉ ଘୋଡ଼େଇ ଦେବା, କଭର୍ କରିନେବା ଆମେ। ଦେଖନ୍ତୁ, କେତେ କଭର୍ ଖୋଲିକି ଦେଖନ୍ତୁ, କେତେ ପାଣି ସେଥିରେ ବାହାରିଲାଣି। ଆମେ ତ ସେଥିରେ ପାଣି ଜମା ଦେଇନଥିଲେ, ତେଣୁ ଛଚିନ୍ଦ୍ରାଟା ଯେହେତୁ ପାଣି ଅଂଶ, ତେଣୁ ସେଥିରୁ ପାଣି ବାହାରିବ। କିଛି ଆପଣମାନେ ପାଣି ଦେବା ଦରକାର ନାହିଁ। ଆମେ ସେମିତି ଭାଜିବା। ଦେଖିପାରୁଥିବେ, ଦେଖନ୍ତୁ କେତେ ପାଣି ବାହାରିଲାଣି। ଆମେ ଆଉ ଟିକେ କଭର୍ କରିନେବା। ତାପରେ ଆମେ ଆଉ ଟିକେ ଢାଙ୍କୁଣୀ ଖୋଲିକି ଆଉ ଟିକେ ଭାଜିଦେବା। ଦେଖ, ମାଟି ଚୁଲିରେ ଆମେ କରୁଛେ ଆମର ସବୁ ଆଇଟମ୍, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଟିକେ ଆମେ ଭାଜି ଦେଇକି ଆଉ ଟିକେ ଆମେ କଭର୍ କରିଦେବା। ଯେହେତୁ ସେ ସିଝି ନଥିଲା, ତେଣୁ ଆମେ ଆଉ ଟିକେ ତାକୁ ସିଝେଇଦେବା। ଦେଖନ୍ତୁ, ଏବେ ତ ଆମର ଦର ସିଝା ସେଇ ହେଇ ଆସିଲାଣି। ଆମେ ତାକୁ ଆଉ ଟିକେ ଭାଜି ନେବା। ତାକୁ ଭଲ ଭାବରେ ଆମେ ପୋଡ଼ ପୋଡ଼ କରିକି ଭାଜିଦେବା। ତେଣୁ ଆମର ଏଇଟା ଭଲ ଟେଷ୍ଟ ଲାଗିବ, ପୁରା ଛତୁ ଟେଷ୍ଟ ଲାଗିବ। ଆପଣ ନିହାତି ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କିଭଳି ଟେଷ୍ଟ ଲାଗୁଛି। ଦେଖନ୍ତୁ, ଅଳ୍ପ ଅଳ୍ପ ଜାଳ ଦେବେ ଚୁଲିରେ। ଏଇଭଳି ଭାବରେ ଆମେ ତାକୁ ଭାଜିବା। ଭାଜି ହେଇସାରିଲା ପରେ ଆମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ସେ ରାଗ ଅନୁଯାୟୀ ଅଳ୍ପ ଦେବା। ତାକୁ ଆମେ ଆଉ ଥରେ ଭାଜିଦେବା। ଦେଖନ୍ତୁ, ପୁରା ମାନେ ଆମର ଭଲରେ ଭାଜି ହେଇ ଆସିଲାଣି। ତାପରେ ଆମେ ଆଉ ଟିକେ ପୋଡ଼ ପୋଡ଼ କରିବା, ଟିକେ ବ୍ରାଉନ୍ କଲର୍ ଭାଜିଦେବା। ତାହେଲେ ଯାଇକି ଆମ ଭଜାଟା ଭଲ ସୁନ୍ଦର ଦିଶିବ, ଖାଇବା ପାଇଁ ବି ଭଲ ଟେଷ୍ଟ ଲାଗିବ। ଆପଣ ଏହାକୁ ପଖାଳ ଭାତ ବା ଗରମ ଭାତରେ ଖାଇପାରିବେ। ଦେଖନ୍ତୁ, ଆମର ତ ଏବେ ଭଜା ହେଇ ଆସିଲାଣି। ମୁଁ ଏଇଟା ପଖାଳରେ ଖାଇବି, ବହୁତ ବଢ଼ିଆ ଲାଗିବ। ଆପଣ ନିହାତି ଏଭଳି ଭାବରେ ଥରେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଆମର ଏବେ ଭଜା ଦେଖନ୍ତୁ ହେଇ ଆସିଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଛତୁ ଭଜା ଭଳିଆ ଦେଖାଯାଉଛି ନା? ଦେଖନ୍ତୁ, ଆମର ଏବେ ପୁରା ଭଲସେ ଭାଜି ହେଇଗଲାଣି। ଅଳ୍ପ ଅଳ୍ପ ଜାଳ ଦେଇକି ଏମିତି ପୋଡ଼ ପୋଡ଼ କରି ଭାଜିବେ, ଭଲ ଦେଖାଯିବ। ଆମର ତ ହେଇଗଲାଣି। କେମିତି ଲାଗୁଛି ଖାଇକି ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।